जल्दी कुआडे नहीं की जाऊ अरे अमर से स्कूटी वाले भाउज पाखकु ओहो से स्कूटी वाले पाखकु नहीं की जाऊ सुन से स्कूटी नंबर मते बहुत कष्ट रे ता घर एड्रेस ता मिलची तू चल लो हम रही पाउन आज सब फाइनल कर दे के सुन टिके सुन टिके सुन सुन प्रथम थरो देखा हिची ठीक से चिन्हा परच है सब किछि स्टेप बाय स्टेप आगेबो ना सुन तो भाउज कोडे पढौ छी नहीं ना अरे तू भारी स्टेप बाय स्टेप गोला वाला मु तते जानि छी चल लो चल तू हाथ रे खड़ा भी सी जीवनी चल नहीं तू चल चल आउ ना अच्छा चल लो ए चलो जल्दी चल अरे बस बस ए चल चल भाई जियो देखे पई बरो जत्री पूरा रेडी तुम माने बरो जत्री ओ जियो राजी हो भाई भाई बरो जत्री अरे ले जाएंगे दिल्ली वाले दिल्ली में ବର୍ତ୍ତମାନ ମୋ ଡ୍ୟୁଟି ଆରମ୍ଭ ହେଲା ତେଣୁ ମୋ ପର୍ସନାଲିଟି ଦେଖି ସେମାନେ ଇମ୍ପ୍ରେସ ହେବେ ନା ବୁଝିଲୁ ହ୍ୟାଲୋ ଆରେ ଘର ଭଡ଼ା ମାଗିଲା ଭଳିଆ କ'ଣ ଡାକୁଛୁ ଭଦ୍ରାମୀ ଭଦ୍ରାମୀ ଡାକେ ହ୍ୟାଲୋ ହ୍ୟାଲୋ ମାଇକ୍ ଟେଷ୍ଟିଂ କରୁଛୁ ନମସ୍କାର ନମସ୍କାର ଇଏ କିଏ ଆପଣ ମାନେ ଆପଣ ପ୍ରଡ୍ୟୁସରଙ୍କୁ ଡାକନ୍ତୁ ପ୍ରଡ୍ୟୁସର କୋଉ ପ୍ରଡ୍ୟୁସର କାହାକୁ ଖୋଜୁଛନ୍ତି ମାନେ ପ୍ରଡ୍ୟୁସର ଆପଣଙ୍କ ଝିଅକୁ ଯିଏ ପ୍ରଡ୍ୟୁସ କରିଛି ଆଇ ମିନ୍ ଆପଣଙ୍କ ବେଟର ହାଫ୍ ଆରେ ଭାଇ କ'ଣ କହୁଛ ମୁଁ କିଛି ବୁଝିପାରୁନି ମାନେ ଆମ ଭାଇ ମାନେ ଆମ ରୋମିଓ ଆପଣଙ୍କ ଝିଅ ଜୁଲିଏଟକୁ ଲଭ୍ କରୁଛି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ଆଚ୍ଛା ମାନେ ଆମ ଭାଇ ବଜରଙ୍ଗୀ ସହରର ନାମଜାଦା ଗୁଡ୍ ବୟ ମାନେ ମୁନା ଭାଇଙ୍କ ସାନ ଭାଇ ସେ ଆପଣଙ୍କ ହାତ ମାଗିବାକୁ ଆସିଛନ୍ତି ଆପଣଙ୍କ ଝିଅର ହାତ ଝିଅର ହାତ ମାଗିବାକୁ ଆସିଛୁ ଖୁସି ଘରେ ନାହିଁ ସେ ଅଫିସ ଯାଇଛି ଗଲଗଲ ତାକୁ ଟିକେ ଫୋନ କରିଦବ ଖୁସି ଖୁସି ନାଟା ଶୁଣିକି ଖୁସି ଲାଗୁଛି ଆରେ ରେ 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 ୟା ତ ହାର୍ଟବିଟ୍ ବଢିଗଲାଣି ନିଅ ସମ୍ଭାଳ ୟାକୁ ଖୁସିର ବଜରଙ୍ଗୀ ବଜରଙ୍ଗୀର ଖୁସି ଯୋଡ଼ିଟା ବଢିଆ ଲାଗୁନି ଖୁସି ଖୁସି ହେଇଯାଉଛି ଖୁସି ନା ଶୁଣି କୁତୁକୁତୁ ହେଇଯାଉଛି ମନାଣି ଆମ ଘରେ ଯିଏ ବାସନ ମାଜେ ତା ନାଁ ବି ଖୁସି ଝିଅର ଆଖି ଗୁଡା ହରିଣୀ ଆଖି ତା ଓଠ ଗୁଡା ଗୋଲାପି ଗୋଲାପି କଣ କିଛି କହିଲ କି ପୁଅ ଫିଲ୍ମ ଏଠି ବି ତୁ ଆସି ଭାଗବତ ପଢିବା ଆରମ୍ଭ କରିଦେଲୁ ଟିକେ ଚୁପଚାପ ବସୁନ ସେଇ ସାଉଣ୍ଡ ସେଇ ସ୍କୁଟି ଆସିଗଲା ସ୍କୁଟି ସାଉଣ୍ଡରୁ ଜାଣିପାରୁଛି ଭାଇ ତୋ ଚଏସ୍କୁ ତ ମାନିବାକୁ ପଡ଼ିବ ଟିକେ ପଛକୁ ବୁଲିକି ତ ଦେଖ ସିଲେକ୍ସନଟା ପୁରା 100% ଲାଜ ଛାଡ଼ିକି ଟିକେ ପଛକୁ ଅନେଇକି ଦେଖ Thank you.
ଖୁସିକୁ ଭଲ ପାଉନୁ, ସିଏ ହେଉଛନ୍ତି ଆମ ଥାନାର ଇନ୍ସପେକ୍ଟର ଖୁସି ପ୍ରିୟଦର୍ଶିନୀ। ଇଏ ତୋ ଖୁସି ନୁହଁ ଭାଇ, ତୋ ଦୁଃଖ ଆସିଗଲା। ତୋ ଖୁସି ଦୀର୍ଘାୟୁ ହଉ। ବେଟା ପାଣୁ, ତୋ ନିଜକୁ ସମ୍ଭାଳ। ଏମାନେ ସବୁ କିଏ ବାପା? ଆରେ ଏ ପିଲା ତତେ ଭଲ ପାଉଛି, ତୋ ପାଇଁ ପ୍ରସ୍ତାବ ନେଇକି ଆସିଛି। କଣ ହେଲା? ଆରେ ତା ଫ୍ୟାମିଲି ମେମ୍ବର ଆଉ ତା ଫ୍ରେଣ୍ଡସ ମାନେ ସମସ୍ତେ ତୋ ପାଇଁ ପ୍ରପୋଜାଲ ନେଇକି ଆସିଛନ୍ତି। ଗଲୁ ଗଲୁ ପୋଲିସ ଡ୍ରେସ ଚେଞ୍ଜ କରିଦେଇ ପଳେଇ ଆସିବୁ। ଏସବୁ କଣ କହୁଛ? ଚାଲ ମା ଚାଲ, ସେମାନେ ଦେଖିବାକୁ ଆସିଛନ୍ତି, ତୁ ଶାଢ଼ୀ ପିନ୍ଧି କୋଲ୍ଡ ଡ୍ରିଙ୍କ୍ସ ନେଇ ଆସିବୁ। ଚାଲେ ଚାଲେ ଚାଲ। ଭାଇ ଭାଉଜ ତାହେଲେ ପୋଲିସ ବାଲି ନା? ପୋଲିସ ବାଲି। ବାପା ଦେବର୍ଜୀ, ଏବେ ଘରେ ସଞ୍ଜ ଦୀପ କିଏ ଚଳେଇବ? ରାଗିବାର କଣ ଅଛି? ମଲା, ଆର ଯୋଉ ଚେହେରାଟା, କୋଉ ଟୋକାକୁ ଦେଖି ରାଜି ହବ? ମୁଁ ପୁରା ତୀର ମରା କଥା, ଟୋକା ଦେଖୁ ଦେଖୁ ଡିଆ ମାରି ପାର। ଏଇ ମଡ କ୍ରିଷ୍ଟ ସିଜେଇ ପାରିବେନି, ମୋତେ ହିଁ ଧରିବାକୁ ପଡିବ। ମୁଁ ତତେ କହିଥିଲି ମୋ ପାଇଁ ପୁଅ ଖୋଜିବାକୁ, ତୋ ସାଙ୍ଗକୁ ଧରି ମୋ ଘରକୁ ଚାଲି ଆସିଲୁ। ମ୍ୟାଡମ ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣି, ସେମାନେ ମତେ ଡାକିଲେ ବୋଲି ମୁଁ ପଳେଇଗଲି। ସବୁ ଜାଣିଛୁ ତୁ, ସେ ମତେ ରିଜେକ୍ଟ କରି ପଳେଇଲା, ସମସ୍ତେ ମତେ ଥଟା କରୁଛନ୍ତି, ମୋ ଭିତରେ କିଛି ଦୋଷ ଅଛି? ୟେସ୍ ମ୍ୟାମ୍, ଆପଣଙ୍କର ଦୋଷ ଅଛି। ଦୋଷ ଅଛି? କଣ ଦୋଷ ଅଛି? କଣ ଦୋଷ ଅଛି ମୋ ଭିତରେ? ନାଇଁ, କିଛି ଦୋଷ ନାହିଁ।
ସରିଲା ଗାଡ଼ି କ'ଣ ଟିକେ